ନମସ୍କାର ଦର୍ଶକ ବନ୍ଧୁ, ସତୀଶ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଏଥର ଆରମ୍ଭ ହେବ ଅବକାଶକାଳୀନ ଶିକ୍ଷା। ଖରା ଛୁଟିରେ ବି ପାଠ ପଢ଼ିବେ ଛାତ୍ରଛାତ୍ରୀ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଖବର, ନିହାତି ଭାବେ ଜାଣିବା। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦାବି ରଖିବେ। ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟ ସରକାର ଆରମ୍ଭ କରିବେ ଅବକାଶକାଳୀନ ଶିକ୍ଷା। ମେ ମାସ 4 ତାରିଖରୁ ହେଉଥିବା ଖରା ଛୁଟିରୁ ଏହି ଅବକାଶକାଳୀନ ଶିକ୍ଷା ଆରମ୍ଭ ହେବ। ଏଥିପାଇଁ ସ୍ୱତନ୍ତ୍ର ସିଲାବସ୍ କରାଯାଇଛି। କ୍ଲାସ୍ ଛାତ୍ରଛାତ୍ରୀଙ୍କୁ ନେଇ ଗ୍ରୁପ୍ କରାଯିବ। ପ୍ରତି ଗ୍ରୁପ୍ରେ ମନିଟର କରିବେ ଜଣେ ଶିକ୍ଷକ। ଅବକାଶକାଳୀନ ସିଲାବସ୍ ଅନୁସାରେ କେତେ ପାଠ ଛାତ୍ରଛାତ୍ରୀ ପଢ଼ିଛନ୍ତି, ସେ ନେଇ ଫୋନ୍ରେ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବେ ଶିକ୍ଷକ। ଛୁଟିରେ ଶିକ୍ଷା ସହ ଜଡ଼ିତ ରହିବା ସହ ସମୟ ଯେପରି ନଷ୍ଟ ନ ହେଉ, ସେଥିପାଇଁ ଗୁରୁତ୍ୱ ଦିଆଯାଉଛି। ଅନ୍ୟପଟେ ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଛୁଟିର ଅବଧି ଆଉ 2 ଦିନ ବୃଦ୍ଧି ପାଇଛି। ସରକାରୀ ଏବଂ ବେସରକାରୀ ସ୍କୁଲ ସହିତ ସମସ୍ତ ଅଙ୍ଗନବାଡ଼ି ମଧ୍ୟ ଆଜି ଏବଂ ଆସନ୍ତାକାଲି ପାଇଁ ବନ୍ଦ ରହିବ ବୋଲି ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଦର୍ଶକ, ଏ ଥିଲା ସ୍କୁଲ ପିଲାମାନଙ୍କ ପାଇଁ କିଛି ଲାଟେଷ୍ଟ ଅପଡେଟ୍, ଯାହା ଆପଣ ଜାଣିବାକୁ ପାଇଲେ। ତେବେ ଏବେ ହିଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦାବି ରଖିବେ, ଯାହାଫଳରେ ସ୍କୁଲ ପିଲାମାନଙ୍କ ପାଇଁ ଆଗକୁ ଯେକୌଣସି ଲାଟେଷ୍ଟ ଅପଡେଟ୍ ଆସିବ, ପ୍ରଥମେ ଆପଣ ଏହି ଚ୍ୟାନେଲରେ ପାଇପାରିବେ।